31 ତାରିଖ ଦିନ 10ଟା ବେଳକୁ ମୁଁ ପାରାଦ୍ୱୀପରେ ପହଞ୍ଚିଲା ବେଳକୁ ଗୋଟେ ହେଲିକପ୍ଟର ଆକାଶରେ ଉଡ଼ୁଛି ଏବଂ ଜଣାପଡ଼ିଲା ସେ ହେଲିକପ୍ଟରରେ ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ସେ 31 ତାରିଖ ଦିନ ପଳେଇ ଆସିଥିଲେ। ସେ ଖୁବ୍ ତଳୁ ଘୁରିଲେ କିନ୍ତୁ କୌଣସି ଜାଗାରେ ହେଲିକପ୍ଟର ଓହ୍ଲାଇ ପାରିଲାନି, ସେ ଫେରି ଆସିଲେ। ଦୟାକରିକି ନବୀନ ପଟ୍ଟନାୟକ ଗଲେ 4 ତାରିଖ ଦିନ, ସିଏ କାନ୍ଦିଲେ ମୁଁ କାନ୍ଦିଲି, ମୋ ଆଖିରୁ ଲୁହ ଶୁଖିଗଲା, ମା କୋଳରୁ ପିଲା ପଳେଇଲା। ତେଣୁ ସେ କଥା ତ କହି ହେବନି କେତେ ପିଲା ମରିଛନ୍ତି କ'ଣ। 4 ଦିନ ନବୀନ ପଟ୍ଟନାୟକ ତଳେ ଗଲେ ହେଲିକପ୍ଟରରେ, ପାଣି ଛାଡ଼ି ଯାଇଛି, ବିଲବାଡ଼ି ପାଣି ଭର୍ତ୍ତି ହେଇଛି, ରାସ୍ତାଟି ଶୁଖିଲା ହେଇଛି। ଥାନାରେ ଓହ୍ଲେଇକରି ହେଲିକପ୍ଟର ଗୋଟେ ଆମ୍ବାସାଡ଼ର କାର୍ରେ ତାଙ୍କୁ ନେଇକରି ଗଲି ନାଉବେଲି ରୋଡ଼ରେ ଜାଗା 1.5 କିଲୋମିଟର ହବ ଏରସୁଆଁ ବ୍ଲକ ପାଖରୁ। ସେ 1.5 କିଲୋମିଟର ରାସ୍ତା କଡ଼ରେ 37 ଶବ ଦେଖିଲି ନବୀନ ବାବୁ। ନାଉବେଲରେ ଗାଁ ପୂର୍ବରୁ ଗୋଟେ ସାହାଡ଼ା ଗଛ ରାସ୍ତା କଡ଼ରେ ପାଣିରେ ବୁଡ଼ିଛି, ଗୋଟେ ସ୍ତ୍ରୀ ଲୋକଟେ ସେ ରାସ୍ତା କଡ଼ରୁ ଲାଗିଛି ମରିକରି, ଚିତେଇକରି ପଡ଼ିଛି, ତା ମୁଣ୍ଡରେ ସିନ୍ଦୁର ଦାଉ ଦାଉ ହେଉଛି, ହାତରେ ଶଙ୍ଖା ବସିଯାଇଛି, ଫୁଲି ଯାଇଛି। ଗୋଟେ ବର୍ଷେ 2 ବର୍ଷ ପିଲାକୁ କୁଣ୍ଡେଇକରି ଧରିଛି, ଚିତେଇ ପଡ଼ିଛି, ପିଲା ମରିଯାଇଛି, ସିଏ ମରିଯାଇଛି, ମରିକରି ଫୁଲି ଯାଇଛନ୍ତି। ତାକୁ ଦେଖିକରି ନବୀନ ପଟ୍ଟନାୟକ ଯେତେବେଳେ ରୁମାଲ କାଢ଼ିକରି ଆଖି ପଛିଲେ, ମୁଁ ଆଉ ସମୟ ଧରିପାରିଲିନି, ମୁଁ ପିଲାଙ୍କ ଭଳି ଭୋ ଭୋ ବାଜିକରି କାନ୍ଦିଲି। ଇଏ ଥିଲା ଅବସ୍ଥା ଏବଂ ଜଣାପଡ଼ିଲା ସେ ହେଲିକପ୍ଟରରେ ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ସେ 31 ତାରିଖ ଦିନ ପଳେଇ ଆସିଥିଲେ। ସେ ଖୁବ୍ ତଳୁ ଘୁରିଲେ କିନ୍ତୁ କୌଣସି ଜାଗାରେ ହେଲିକପ୍ଟର ଓହ୍ଲାଇ ପାରିଲାନି, ସେ ଫେରି ଆସିଲେ। ଦୟାକରିକି ନବୀନ ପଟ୍ଟନାୟକ ଗଲେ 4 ତାରିଖ ଦିନ, ସିଏ କାନ୍ଦିଲେ ମୁଁ କାନ୍ଦିଲି, ମୋ ଆଖିରୁ ଲୁହ ଶୁଖିଗଲା, ମା କୋଳରୁ ପିଲା ପଳେଇଲା। ତେଣୁ ସେ କଥା ତ କହି ହେବନି କେତେ ପିଲା ମରିଛନ୍ତି କ'ଣ। 4 ତାରିଖ ଦିନ ନବୀନ ପଟ୍ଟନାୟକ ତଳେ ଗଲେ ହେଲିକପ୍ଟରରେ, ପାଣି ଛାଡ଼ି ଯାଇଛି, ବିଲବାଡ଼ି ପାଣି ଭର୍ତ୍ତି ହେଇଛି, ରାସ୍ତାଟି ଶୁଖିଲା ହେଇଛି। ଥାନାରେ ଓହ୍ଲେଇକରି ହେଲିକପ୍ଟର ଗୋଟେ ଆମ୍ବାସାଡ଼ର କାର୍ରେ ତାଙ୍କୁ ନେଇକରି ଗଲି ନାଉବେଲି ରୋଡ଼ରେ ଜାଗା 1.5 କିଲୋମିଟର ହବ ଏରସୁଆଁ ବ୍ଲକ ପାଖରୁ। ସେ 1.5 କିଲୋମିଟର ରାସ୍ତା କଡ଼ରେ 37 ଶବ ଦେଖିଲି ନବୀନ ବାବୁ। ନାଉବେଲରେ ଗାଁ ପୂର୍ବରୁ ଗୋଟେ ସାହାଡ଼ା ଗଛ ରାସ୍ତା କଡ଼ରେ ପାଣିରେ ବୁଡ଼ିଛି, ଗୋଟେ ସ୍ତ୍ରୀ ଲୋକଟେ ସେ ରାସ୍ତା କଡ଼ରୁ ଲାଗିଛି ମରିକରି, ଚିତେଇକରି ପଡ଼ିଛି, ତା ମୁଣ୍ଡରେ ସିନ୍ଦୁର ଦାଉ ଦାଉ ହେଉଛି, ହାତରେ ଶଙ୍ଖା ବସିଯାଇଛି, ଫୁଲି ଯାଇଛି। ଗୋଟେ ବର୍ଷେ 2 ବର୍ଷ ପିଲାକୁ କୁଣ୍ଡେଇକରି ଧରିଛି, ଚିତେଇ ପଡ଼ିଛି, ପିଲା ମରିଯାଇଛି, ସିଏ ମରିଯାଇଛି, ମରିକରି ଫୁଲି ଯାଇଛନ୍ତି। ତାକୁ ଦେଖିକରି ନବୀନ ପଟ୍ଟନାୟକ ଯେତେବେଳେ ରୁମାଲ କାଢ଼ିକରି ଆଖି ପଛିଲେ, ମୁଁ ଆଉ ସମୟ ଧରିପାରିଲିନି, ମୁଁ ପିଲାଙ୍କ ଭଳି ଭୋ ଭୋ ବାଜିକରି କାନ୍ଦିଲି। ଇଏ ଥିଲା ଅବସ୍ଥା। ଖବର ସହ ଅପଡେଟ୍ ରହିବା ପାଇଁ ଜିଓ ଓଡ଼ିଶା ନ୍ୟୁଜ୍ କୁ ସବସ୍କ୍ରାଇବ କରନ୍ତୁ।